କି ସୁନ୍ଦର, କି ସୁନ୍ଦର ସେ ବେଶ, କି ସୁନ୍ଦର ସେ ଭାବ। ମଧୁରେ ମଧୁରେ ସବୁ କିଛି ବନ୍ଧା ହେଇଛି, ଛନ୍ଦା ହେଇଛି। ପ୍ରଭୁ ଜଗନ୍ନାଥଙ୍କର ଆଖିରେ ଆଖି ମିଶିଗଲେ ଭକ୍ତ ମନ ଭିତରେ ଯେଉଁ ମଧୁର କମ୍ପନ ସୃଷ୍ଟି ହେଉଛି, ତାକୁ ବର୍ଣ୍ଣିବା ପାଇଁ ଶବ୍ଦ କାହିଁ? ମନ ଭିତରେ ଭାବର ତନ୍ତ୍ରୀରେ ତନ୍ତ୍ରୀରେ ଯାହା କିଛି ଖେଳି ଯାଉଛି, ତାକୁ କହିବା ପାଇଁ, ତାକୁ ବଖାଣିବା ପାଇଁ ଶବ୍ଦ କାହିଁ? ପୁରାଣ କହୁଛନ୍ତି, ଆପଣମାନେ ଦେଖିପାରୁଥିବେ ପ୍ରଭୁଙ୍କର କପାଳରେ ଯେମିତି ନୀଳଚକ୍ର, ପତିତ ପାବନ ବାନା ଉଡ୍ଡୀୟମାନ ହେଉଛନ୍ତି। ଇଏ କି ମୁଗ୍ଧ କାରିଗରୀ! ପୁଷ୍ପମାନ ବି ଧନ୍ୟ, ପ୍ରଭୁଙ୍କ ସେବାରେ ଲାଗିଛନ୍ତି। ଯିଏ ସେବାରେ ଲାଗେ ସିଏ ବାସେ। ଦୃଶ୍ୟର ବି ବାସ୍ନା ଅଛି, ଶୁଣିବା କଥାର ବି ବାସ୍ନା ଅଛି। ସେଇ ବାସ୍ନାରେ ସମସ୍ତେ ବିଭୋର। ପୁରାଣ କହୁଛନ୍ତି, ଅ, ଉ, ମ, ଅର୍ଦ୍ଧମାତ୍ରା ଓ ବିନ୍ଦୁକୁ ସଂଯୋଗ କଲେ ହୁଏ ଓଙ୍କାର। ଅର ଅର୍ଥ ଅନନ୍ତ, ଅନାକାର, ଅନାଦି, ଅସୀମ। ସେଇ ପ୍ରଭାବଶାଳୀ ଜ୍ୟୋତି ସ୍ୱରୂପ ଆନନ୍ଦମୟ, ଯାହାଙ୍କର ଆବରଣ ହେଉଛି ନୀଳ, ଶ୍ରୀ ନୀଳାମ୍ବର ହଳାୟୁଧ ପ୍ରଭୁ ଶ୍ରୀ ବଳଭଦ୍ର। ଉର ଅର୍ଥ ଉଜ୍ଜଳ, ପ୍ରକୃତି ଉତ୍ତରକାରିଣୀ, ଇଚ୍ଛା ଶକ୍ତି, ଆଦିଶକ୍ତି, ହ୍ଲାଦିନୀ ଶକ୍ତି, ଚିନ୍ମୟୀ ବ୍ରହ୍ମାନୁରାଗିଣୀ, ସ୍ୱର୍ଣ୍ଣକାନ୍ତି ଆଭରଣ ଯୁକ୍ତା, ସେଇ ଅଟନ୍ତି କାମ୍ପିଲ୍ୟ ବାସିନୀ ଦେବୀ ସୁଭଦ୍ରା, ଯାହାଙ୍କ ରଙ୍ଗ ଶୁଦ୍ଧ ସୁବର୍ଣ୍ଣ ଭଳି ଚିର ଜାଜୁଲ୍ୟମାନ। ଆଉ ମ ହେଉଛନ୍ତି ବ୍ରହ୍ମ। କିଏ କୋଉଭଳି ଭାବରେ ସବୁକୁ ଅର୍ଥ କରିଛନ୍ତି, ଯଥା ଦୃଷ୍ଟି ତଥା ସୃଷ୍ଟି ନ୍ୟାୟରେ। ଯେଉଁମାନେ ତନ୍ତ୍ରକାର, ସେମାନଙ୍କ ମତରେ ରତ୍ନ ସିଂହାସନରେ ପୂଜା ପାଉଥିବା ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ ହେଉଛନ୍ତି ତିନି ମହାଶକ୍ତିର ରୂପାନ୍ତର ମାତ୍ର। ରେବତୀ ରମଣ କାମପାଳ ହେଉଛନ୍ତି ଜ୍ଞାନମୟୀ ମହାସରସ୍ୱତୀ। ଦେବୀ ସୁଭଦ୍ରା ଜଗତର ଅନ୍ନଦାତ୍ରୀ ଚଳଚଞ୍ଚଳା ମହାଲକ୍ଷ୍ମୀ ଓ ଜଗତର ନାଥ ଜଗନ୍ନାଥ ହେଉଛନ୍ତି ମହାକାଳୀ। ଜଗନ୍ନାଥ ଶବ୍ଦର ବର୍ଣ୍ଣନା ମାଧ୍ୟମରେ ଚତୁର୍ଥା ମୂର୍ତ୍ତିକୁ କଳ୍ପନା କରାଯାଇଥାଏ। ଆପଣମାନଙ୍କ ଭିତରୁ ଯେଉଁମାନେ ବୈଷ୍ଣୋଦେବୀ ଦେଖିଥିବେ, ସ୍ନାନ ବେଳେ ସେମାନଙ୍କୁ ଦର୍ଶନ କରିଥିବେ, ସିଏ ମଧ୍ୟ ସେଇ ରୂପରେ, ସେଇ କ୍ରମରେ ବିଦ୍ୟମାନ। ପ୍ରଥମ ହେଉଛନ୍ତି ପୁରା ଧବଳ ବର୍ଣ୍ଣ ମହାସରସ୍ୱତୀ, ମଝିରେ ଟିକେ ଛୋଟ ପୀତବର୍ଣ୍ଣା ମହାଲକ୍ଷ୍ମୀ, ଶେଷରେ ସବୁଠାରୁ ବିରାଟ ରୂପରେ ଯିଏ ପିଣ୍ଡିରେ ବିରାଜମାନ କରିଛନ୍ତି, ତାଙ୍କର ରଙ୍ଗ ହେଉଛି ସମ୍ପୂର୍ଣ୍ଣ ଭାବରେ କଳା। ତେଣୁ ସେଠି ମହାସରସ୍ୱତୀ, ମହାଲକ୍ଷ୍ମୀ ଆଉ ଯେତେବେଳେ ମହାକାଳୀଙ୍କୁ କେହି ଦର୍ଶନ କରେ, ପିନ୍ଧିନଥିବେ ସେତେବେଳେ ମକୁଟ, ଫୁଲ ନଥିବ, କିଛି ନଥିବ, ଯେତେବେଳେ ଦର୍ଶନ କରିବ ଲାଗିବ ଯେମିତି ଏଠି ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ ବିରାଜମାନ କରିଛନ୍ତି। ପାରମ୍ପରିକ ଭାବରେ ସପ୍ତ ମହତ୍ଵ ନେଇ ରତ୍ନବେଦୀ ଉପରେ ପ୍ରଭୁ ବିରାଜମାନ କରିଛନ୍ତି। ସେଠି ଶ୍ରୀ ବଳଭଦ୍ର, ଶ୍ରୀ ଜଗନ୍ନାଥ, ମା ସୁଭଦ୍ରା, ସୁଦର୍ଶନଙ୍କ ସହିତ କିଏ ଅଛନ୍ତି ନା ମାଧବ, ଶ୍ରୀଦେବୀ, ଭୂଦେବୀ, ଏମାନେ ବିରାଜମାନ। ଏଇ ସପ୍ତ ମହତ୍ଵ କ'ଣ ନା ଆକାଶ, ମହାକାଶ, ଜଳାକାଶ, ଘଟାକାଶ, କୂଟସ୍ଥ, ମାୟା ଓ ଅବିଦ୍ୟା। ପ୍ରଭୁ ବଳଭଦ୍ରଙ୍କୁ ଯେତେବେଳେ ଆମେ ଦେଖୁଥାଏଁ, ପ୍ରଣାମ କରୁଥାଏଁ, ତାଙ୍କ ସାଙ୍ଗରେ ଯୁକ୍ତ ହେଇଯାଉଥାଏ, ମୋର ମନକୁ ଆସୁଛି ସେଇ ମଧୁର ମଧୁର ଧାଡ଼ି ସବୁ, ଯେଉଁ ଭିତରେ ନୀଳାଦ୍ରୌ ଶଙ୍ଖ ମଧ୍ୟ ଶ୍ଲୋକ, ସିଏ ତ ଜୀବନ୍ତ ହେଉଛନ୍ତି। କିନ୍ତୁ ବିଚ୍ଛନ୍ଦ ଚରଣ ପଟ୍ଟନାୟକ ଯେଉଁ ଓଡ଼ିଆ ରୂପାନ୍ତର କରିଛନ୍ତି, ଜଗନ୍ନାଥ ସ୍ୱାମୀ ନୟନ ପଥୁଗାମୀ ଗୀତିର, ହେ। ଯେ ପ୍ରଭୁ କରୁଣା ସିନ୍ଧୁ, ଅଖିଳ ଜଗତ ବନ୍ଧୁ, ସିନ୍ଧୁ ସୁତା ଚିରି ଇନ୍ଦୁ ଗମନ୍ତେ ରଥେ, ବିପ୍ର ଗଣ ପଥେ ମିଳି ଗାନ୍ତେ ସ୍ତୁତିଆବଳି, ଘେନା ଯେ କରନ୍ତି ସ୍ତୁତି କଥା ସୁଚିତ୍ତେ, ପଥୁ କି ମୋ ନୟନ ପଥେ, ପଥୁ କି ମୋ ନୟନ ପଥେ, ହୁଅନ୍ତୁ ପ୍ରାଣ ସ୍ୱାମୀ ମୋ ସେ ଜଗନ୍ନାଥେ, ହୁଅନ୍ତୁ ପ୍ରାଣ ସ୍ୱାମୀ ମୋ ଶ୍ରୀ ଜଗନ୍ନାଥେ। ଯେହୁ ମହୋଦଧି ତୀରେ ସ୍ୱର୍ଣ୍ଣକାନ୍ତି ନୀଳାଦ୍ରିରେ ସ୍ଥିତ ମହାମନ୍ଦିରରେ ନିତ୍ୟ ରାଜିତ ବଳେ ବୋଧେ ସ୍ଥିରେ କଣ କରୁଛି। ଯେହୁ ମହୋଦଧି ତୀରେ ସ୍ୱର୍ଣ୍ଣକାନ୍ତି ନୀଳାଦ୍ରିରେ ସ୍ଥିତ ମହାମନ୍ଦିରରେ ନିତ୍ୟ ରାଜିତ, ସାଦରେ ସଙ୍ଗୀତ ଘେନି ବଳଭଦ୍ର ଭଦ୍ରାବେନି, ସାଦରେ ସଙ୍ଗତେ ଘେନି ବଳଭଦ୍ର ଭଦ୍ରାବେନି, ଦେବଙ୍କୁ ପୟର ସେବା କରିଣ ଦତ୍ତ, ପଥୁ କି ମୋ ନୟନ ପଥେ, ପଥୁ କି ମୋ ନୟନ ପଥେ, ହୁଅନ୍ତୁ ପ୍ରାଣ ସ୍ୱାମୀ ମୋ ଶ୍ରୀ ଜଗନ୍ନାଥେ, ହୁଅନ୍ତୁ ପ୍ରାଣ ସ୍ୱାମୀ ମୋ ଶ୍ରୀ ଜଗନ୍ନାଥେ। ପ୍ରଭୁ ଯେମିତି ରହସ୍ୟମୟ, ସେମିତି ତା ରହସ୍ୟମୟ ହେଉଛି ତାଙ୍କର ଲୀଳା, ତାଙ୍କର ଯାତ୍ରା। ତାଙ୍କ ରହସ୍ୟକୁ ଦେବତାମାନେ ମଧ୍ୟ ବୁଝିପାରନ୍ତି ବୋଲି କୁହାଯାଇଛି। ସର୍ବ ରହସ୍ୟ ପୁରୁଷୋତ୍ତମସ୍ୟ, ସର୍ବ ରହସ୍ୟ ପୁରୁଷୋତ୍ତମସ୍ୟ ଦେବେ ନ ଜାନାତି କୁତଃ ମନୁଷ୍ୟ। ସାଧାରଣ ମନୁଷ୍ୟ ବା କ'ଣ ଜାଣିବ? ଜୟ ଜଗନ୍ନାଥ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଆଜି ପବିତ୍ର ପାବନ କ୍ଷେତ୍ର ନୀଳାଚଳ ନାଥଙ୍କର ଯିଏ ସ୍ୱୟଂ ଲୀଳାଭୂମି, ସେଇ ସ୍ଥାନକୁ ଆପଣମାନଙ୍କୁ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ଆପଣମାନେ ଘର ଭିତରେ ଥାଇ ମଧ୍ୟ ଦର୍ଶନ କରୁଛନ୍ତି ପବିତ୍ର ପାବନ ଯାତ୍ରାକୁ। ଆଜି ହେଉଛନ୍ତି ମହାସ୍ନାନ ଯାତ୍ରା। ଦେଖନ୍ତୁ ନୀଳଚକ୍ର ପତିତ ପାବନ ଉଡ୍ଡୀୟମାନ ହେଉଛନ୍ତି, ନାଲି ରଙ୍ଗର ପତିତ ପାବନ। ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ଜନମାନସ ଭିତରେ ଏକ ଆବେଗର ଛାୟା, ଆବେଗର ଆସ୍ତରଣକୁ ଚରିତାର୍ଥ କରିବା ପାଇଁ ଆଜି ପତିତ ପାବନ ନୀଳଚକ୍ରର ଉର୍ଦ୍ଧ୍ୱ ଭାଗରେ ଉଡ୍ଡୀୟମାନ ଖଣ୍ଡଶାଳା ପ୍ରାସାଦ, ଯାହା ଭିତରୁ ମହାପ୍ରଭୁ ସତେଅବା ଏଇ ଖଣ୍ଡଶାଳା ପ୍ରାସାଦକୁ କେତେ କବିମାନଙ୍କର ଅତୀତ କଳ୍ପନା ଭିତରେ ଜାଗ୍ରତ ହେଇଯାଇଛି ତାଙ୍କର ଲେଖନୀ। ଇଏ ସତେ ଅବା ଗୋଟିଏ ଦରି ଗର, ଅର୍ଥାତ୍ ଗୋଟିଏ ବିରାଟ ପର୍ବତର ଗୁହା, ତାରି ଭିତରୁ ସ୍ୱୟଂ ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ନୀଳାଦ୍ରି କେଶରୀ। କେହି କେହି ତାଙ୍କୁ ସତେ ଅବା ମତ୍ତଗଜ ହସ୍ତି ଉତ୍ତୋଳିତ ହେଇ ଆସିଛନ୍ତି, ଆଜି ସ୍ନାନ ମଣ୍ଡପକୁ ସ୍ନାନ ହେବେ। କାହିଁକି ମହାପ୍ରଭୁ ଆଜି ସ୍ନାନ ହେଉଛନ୍ତି, ୟାର ନୀତିକାନ୍ତି ସମ୍ପର୍କରେ ଆପଣ ଏଯାବତ ଶ୍ରବଣ କରି ଆସୁଛନ୍ତି ଏଇ ପବିତ୍ର କଥାମୃତକୁ। ଦେଖନ୍ତୁ ନୀଳଚକ୍ର, ମହାପ୍ରଭୁଙ୍କର ଚକାଚକା ଆଖି କେଡ଼େ ସୁନ୍ଦର ଦେଖାଯାଉଛି। ନୀଳଚକ୍ରଙ୍କୁ ଦର୍ଶନ କରିବା ଭିତରେ ଆମେ ଆପଣଙ୍କୁ ପୁଣି ପବନ ବେଗରେ ନେଇଯାଉଛୁ ଶ୍ରୀକ୍ଷେତ୍ରକୁ, ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରକୁ। ସେଠି ଆମର ପ୍ରତିନିଧି ଅକ୍ଷୟ ଅପେକ୍ଷା କରୁଛନ୍ତି। ଆପଣମାନେ ସିଧାସଳଖ ସେଠୁ ମଧ୍ୟ ଦୃଶ୍ୟ ଦେଖିବେ। ସେଠି ତାଙ୍କ ସେବାରେ ଯେଉଁମାନେ ଅଛନ୍ତି, ତାଙ୍କ କଥା ଶୁଣିବେ। ଯିବା ଶ୍ରୀକ୍ଷେତ୍ର। ନିଶ୍ଚିତ ପକ୍ଷେ ଯଦି କହିବା, ବିନା ଭକ୍ତରେ ମହାପ୍ରଭୁଙ୍କର ଏତେ ବଡ଼ ଯାତ୍ରା ହେଉଥିଲେ ମଧ୍ୟ ଘରେ ଘରେ ଭକ୍ତମାନେ ମଧ୍ୟ ନିଜ ନୟନରେ ମହାପ୍ରଭୁଙ୍କର ସେଇ ଦୃଶ୍ୟ ଦେଖିଛନ୍ତି ଏବଂ ଦେଖିପାରୁଥିବେ କି ସ୍ନାନବେଦୀ ଉତ୍ସବମୁଖର ହୋଇପଡ଼ିଛି ଏବଂ ନିଶ୍ଚିତ ପକ୍ଷେ ଗୋଟେ ସମସ୍ତଙ୍କ ମନରେ ଥିଲା କି ମହାପ୍ରଭୁଙ୍କୁ ଟିକେ ଦେଖିବେ। ଏହି ମହାମାରୀ ସମୟରେ କିଭଳି ସେମାନଙ୍କ ଯେଉଁ ମନରେ ରହିଥିଲା କି ମହାପ୍ରଭୁ କେମିତି ଦୂରେଇ ଦିଅନ୍ତୁ ଏସବୁ ଏବଂ ନିଶ୍ଚିତ ଭାବେ ତାର ଭାବ ନେବା। ଆମ ସହିତ ମଧ୍ୟ ପଣ୍ଡିତ ସୁଜନା ରଶ୍ରମା ଅଛନ୍ତି। ଆଜ୍ଞା, କହିବା ବିନା ଭକ୍ତିରେ ହେଲେ ମଧ୍ୟ ମହାପ୍ରଭୁଙ୍କ ଆଖିକୁ ଦେଖିଦେଲେ ମନରେ ଆସେ କି ମହାପ୍ରଭୁ ଏ ମହାମାରୀ କେମିତି ମୁକ୍ତ ହେଇଯାଉ। ମଦଭକ୍ତଂ ବିନୋଦାର୍ଥେ କରୋମି ବିବିଧ କ୍ରିୟା। ଇଏ ହେଉଛି ମହାପ୍ରଭୁଙ୍କର ଲୀଳା। ଆଜି ପବିତ୍ର ଜ୍ୟେଷ୍ଠ ପୂର୍ଣ୍ଣିମା, ମହାସ୍ନାନ, ମହାଜ୍ୟେଷ୍ଠ ସ୍ନାନ କରିବା ପାଇଁ ଆଜି ନୀଳାଦ୍ରି କନ୍ଦରରୁ ପହଣ୍ଡି ବିଜେ ହୋଇ ଶ୍ରୀମନ୍ଦିରର ସ୍ନାନ ବେଦୀ ଉପରେ ବିରାଜମାନ କରିଛନ୍ତି। ଚତୁର୍ଦ୍ଧା ମୂର୍ତ୍ତି ସ୍ନାନ ବେଦୀ ଉପରେ ବିରାଜମାନ କରି ଦୈନନ୍ଦିନ ମଙ୍ଗଳ ଆଳତୀ, ଦୈନନ୍ଦିନ ସ୍ନାନ କରନ୍ତି ସିଏ, ଯାହାର ନାମ ଅବକାଶ। ଦାନ୍ତ ଘଷିବେ, ଜିଭା ଛେଲିବେ ଏବଂ ମହାପଞ୍ଚାମୃତରେ ବିମ୍ବ ସ୍ନାନ କରିବେ। ସରି ସାରିଲା ପରେ, ଆଜି ଏ ସମସ୍ତ କାର୍ଯ୍ୟ ସମାପନ ପରେ ଆଜିର ଦିବସର ଯେଉଁ ମହତ୍ଵ, ମହାଜ୍ୟେଷ୍ଠ ପୂର୍ଣ୍ଣିମା, ମହାସ୍ନାନ ପୂର୍ଣ୍ଣିମାର ଅବସରରେ ସହସ୍ର କୁମ୍ଭାଭିଷେକ ଜଳ ଦ୍ୱାରା ସୁବର୍ଣ୍ଣ କୁହରୁ ଜଳ ଉତ୍ତୋଳନ କରାଯାଇ ଅଧିବାସ ହୋଇ ରହିଛନ୍ତି। ଗନ୍ଧ, ଚନ୍ଦନ, କର୍ପୂରାଦି ସୁବାସିତ ଜଳ ମହାପ୍ରଭୁଙ୍କର ପଟୁଆର ସହିତ ମହାପ୍ରଭୁଙ୍କର ଶ୍ରୀମୁଖ ସମ୍ମୁଖକୁ ଆସି ପହଞ୍ଚିବ ଏବଂ 108 ଗରା ଜଳ ଚତୁର୍ଭାଗରେ ବିଭକ୍ତ ହୋଇ ପ୍ରଭୁଙ୍କ ପାଖରେ ନିବେଦିତ କରାଯିବ। ଷୋଡ଼ଶ ଉପଚାର ପୂଜା ଅନୁଷ୍ଠିତ ହେବ ଏବଂ ଅର୍ଘ୍ୟ ଜଳ ସଂସ୍କାର କରାଯାଇ ମହାପ୍ରଭୁଙ୍କୁ ଆଜି ସମୁଦ୍ର ଜ୍ୟେଷ୍ଠା ମନ୍ତ୍ରରେ ମହାପ୍ରଭୁଙ୍କୁ ସ୍ନାନ କରାଯିବ। ସ୍ନାନ ପରେ ପୁନର୍ବାର ବେଶ ଶୃଙ୍ଗାର ହେବେ, ଛେରା ପହରା ନୀତି ଅନୁଷ୍ଠିତ ହେବ। ଯଦି ଗଜପତି ମହାରାଜା ଛେରା ପହରା କରିବାକୁ ଆସନ୍ତି, ଭଲ କଥା, ନଚେତ୍ ମୁଦ୍ରରସ୍ତଙ୍କର ଦ୍ୱାରା ଛେରା ପହରା ନୀତି ସମ୍ପନ୍ନ ପରେ ଗଜାନନ ବେଶରେ, ହାତୀ ବେଶରେ କାଳିଆ ଶାନ୍ତ, ରକ୍ତ ବର୍ଣ୍ଣ ସିନା ପାର୍ବତୀ ନନ୍ଦନ, ଧଳା କଳା ହାତୀ ଜଗତ ନାଥ, ସ୍ୱୟଂ କଳା ଗଣେଶ ଧଳା ଗଣେଶ ରୂପରେ ସୁସଜ୍ଜିତ ହେବେ। ରାଘବ ଦାସ ମଠ ଜଗନ୍ନାଥଙ୍କର ବେଶ ଦେଇଛନ୍ତି, ଗୋପାଳ ତୀର୍ଥ ମଠ ବଡ଼ ଠାକୁରଙ୍କ ବେଶ ଦେଇଛନ୍ତି। ବେଶ ଲାଗି ପରେ ମହାପ୍ରଭୁଙ୍କର ଅନ୍ନ ଭୋଜନ ହେବ। ଆଜି ଗୋଟିଏ ଭୋଗ ଖାଇସାରିବେ। ଖାଇସାରିଲା ପରେ ଯିଏ ଯୋଉଠି ଯେନ ତେନ ପ୍ରକାରର ଭାବରେ ତାଙ୍କୁ ଦର୍ଶନ କରିବେ। ଦର୍ଶନ ପରେ ମହାପ୍ରଭୁଙ୍କର ସନ୍ଧ୍ୟା ଆସିଗଲେ ଦେହରେ କମ୍ପ ସୃଷ୍ଟି ହେବ, ଜ୍ୱର ସୃଷ୍ଟି ହେବ, ଦେହ ଥରିବାକୁ ଲାଗିବ। ସେବକ ଜାଣିପାରିବେ, ଆରେ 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 ଆରେ, ମୋ ମହାପ୍ରଭୁଙ୍କୁ ଜ୍ୱର ଆସିଗଲା, ନୂଆ ପାଣି ଗାଧେଇ ପଡ଼ିଛନ୍ତି, ଏତେ ଗାଧେଇ ପଡ଼ିଲେ ଗେଲବସରିଆ ପୁଅ, ତେଣୁ ଜ୍ୱର ଆସିଗଲା। ଶୁକ୍ଳ ପୁଷ୍ପାଞ୍ଜଳି ପ୍ରଦାନ କରି ବିଜୟ କାହାଳି ବାଜିବ। ଗୋଟିଏ ପହଣ୍ଡି କ୍ରମରେ ନିବୃତ୍ତ କନ୍ଦର ମଧ୍ୟରେ ଯାଇ ବିରାଜମାନ କରିବେ, ଜ୍ୱରରେ ପୀଡ଼ିତ ହେବେ। ତେଣୁ ଆଜିର ଏହି ପବିତ୍ର ଦିବସ ମହାଜ୍ୟେଷ୍ଠ ପୂର୍ଣ୍ଣିମା, ସ୍ନାନ ହେଉଛନ୍ତି ଆଜିର ଦିବସର ମୁଖ୍ୟ ଅଟେ ଏବଂ ସ୍ନାନ, ବେଶ, ଭୋଗ ଏବଂ ଅନବସର ଗୃହକୁ ଗମନ, ଏହା ହେଉଛନ୍ତି ଆଜିର ଏହି ପବିତ୍ର ଜ୍ୟେଷ୍ଠ ପୂର୍ଣ୍ଣିମାର ମହତ୍ଵ ଅଟେ। ଅନ୍ୟପଟେ ଭାବେ ଯଦି କହିବା, ଯେଉଁ ଭକ୍ତମାନେ ଘରେ ରହିଛନ୍ତି ବା ଗଣମାଧ୍ୟମରେ ଦେଖୁଛନ୍ତି ଏବଂ ସେଇ ଭକ୍ତମାନଙ୍କୁ ଆପଣ କ'ଣ କହିବେ, କିଭଳି ଭାବରେ ସେ ମନରେ ମାନସିକ କରିବେ? ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ। ଆଜି ଆମେ ଯୋଉ ଦୁଃଖ ପାଉଛେ, ମୁଁ ପାଉଛି, ଆପଣ ପାଉଛନ୍ତି, ସମଗ୍ର ବିଶ୍ୱବାସୀ ପାଉଛନ୍ତି, ଆମର କର୍ମର ଫଳ ଆମେ ଭୋଗ କରୁଛୁ। ଆମେ ଭଲ କର୍ମ କରିବା, ଭଲ ଫଳ ପାଇବା। ଆମେ ଖରାପ କର୍ମ କରିଥିବାରୁ ଆଜି ସମାଜରେ ଖରାପ ଫଳ ଭୋଗ କରୁଛୁ। ତେଣୁ ସର୍ବଧର୍ମାନ ପରିତ୍ୟଜ୍ୟ, ମହାପ୍ରଭୁ ପ୍ରଥମରୁ କହିଛନ୍ତି, ଆରେ ପିଲେ, ସମସ୍ତଙ୍କୁ ଛାଡ଼, ମୋ ପାଖକୁ ଆସ। ଆଜି ତାଙ୍କ କଥା ଆମେ କେହି ଶୁଣିଲେନି। ଗୀତା, ଭାଗବତ, ବେଦ, ବେଦାନ୍ତ ପଢ଼ି କିନ୍ତୁ ବିବିଧ ଆଡ଼େ ଆମେ ଗତି କଲୁ। ମହାପ୍ରଭୁ ତେଣୁ ସେଇ ଯୋଉ ବାକ୍ୟ କହିଥିଲେ, ସମସ୍ତ ଭାବନାକୁ ତ୍ୟାଗ କରି କାଳିଆ ସାନ୍ତଙ୍କ ନିଜରେ କଳିଯୁଗର ଆରାଧ୍ୟ ଦେବତା ଜଗନ୍ନାଥ ମହାପ୍ରଭୁ, ସେ ଆମର ଠାକୁର, ଡାକହାକର ଠାକୁର। କାଳ କାଳ ଧରି, ଯୁଗ ଯୁଗ ଧରି ଦାନବୀ ତନୁ ଧାରଣ କରି ମାନବୀୟ ଲୀଳା କରୁଛନ୍ତି। ସେ ଗାଧେଇ ପଇଲେ ଜ୍ୱର ହେଇଯାଉଛି, ଶୀତ ପଡ଼ିଲେ, ଥଣ୍ଡା ଲାଗିଲେ ଘୋର ପିନ୍ଧୁଛନ୍ତି, ଗରମ ପଡ଼ିଲେ ଜଳକ୍ରୀଡ଼ା କରୁଛନ୍ତି। ସେ କ'ଣ କିଛି ଜାଣିପାରୁନାହାନ୍ତି? ତେଣୁ ତାଙ୍କ ଚରଣାରବିନ୍ଦରେ ସମର୍ପିତ ହୁଅନ୍ତୁ। ଏଇ ଇଲେକ୍ଟ୍ରୋନିକ୍ସ ଗଣମାଧ୍ୟମ ହଉ, ଚିନ୍ତନ ଦ୍ୱାରା ହଉ, ଯେ ଯସ୍ୟ ସ୍ମରଣ ମାତ୍ରେଣ ଜନ୍ମ ସଂସାର ବନ୍ଧନ, ସମସ୍ତ ପୁଣ୍ୟ ଫଳ। ଯିଏ ଯୋଉଠି ଅଛନ୍ତି ବିଶ୍ୱବାସୀ, ଯୋଉ ପ୍ରକାରରେ ଭାବରେ ଚର୍ମଚକ୍ଷୁରେ ଦେଖନ୍ତୁ, କର୍ଣ୍ଣ ମାଧ୍ୟମରେ ଶ୍ରବଣ କରନ୍ତୁ, ଯିଏ ଯାହା କଲେ ମଧ୍ୟ ସମସ୍ତଙ୍କୁ ସେ କଲ୍ୟାଣ କରିବେ, ଏଥିରେ ତିଳେ ସନ୍ଦେହ ନାହିଁ। ନିଶ୍ଚିତ ପକ୍ଷେ ଯାହା ପଣ୍ଡିତ ରଶ୍ମି ଶର୍ମା ଆମକୁ କହୁଥିଲେ କି ନିଶ୍ଚିତ ପକ୍ଷେ ଯଦି ମନର ଆତ୍ମାରେ ମହାପ୍ରଭୁଙ୍କୁ ଡାକିବେ ତ ନିହାତି ଶୁଣିବେ, କାରଣ ସେ ମଧ୍ୟ ମାନବୀୟ ଲୀଳା କରୁଛନ୍ତି ଏବଂ ସ୍ନାନ ବେଦୀରେ ମଧ୍ୟ ବସି। ସେ ବିଶ୍ୱକୁ ଯେଉଁ ଦର୍ଶନ ଦେଉଛନ୍ତି, ତ ପ୍ରତିଟି ଭକ୍ତ ମଧ୍ୟ ଆବେଗ ଭରା ଅପେକ୍ଷା କରିଥିଲା କି ମହାପ୍ରଭୁଙ୍କ ସେ ସାନ୍ନିଧ୍ୟ ପାଇବା ପାଇଁ ଏବଂ ଆଜି ସେ ଦୃଶ୍ୟ ଦେଖୁଛନ୍ତି। ତ ନିଶ୍ଚିତ ଭାବେ ସମସ୍ତେ ଘରେ ଘରେ ରହି ମହାପ୍ରଭୁଙ୍କୁ ସ୍ମରଣ କରନ୍ତୁ ଏବଂ ମହାପ୍ରଭୁଙ୍କର ଏହି ଦୁର୍ଲଭ ମହା ଦେବସ୍ନାନ ସହିତ ହାତୀବେଶର ଦୃଶ୍ୟ ଉପଭୋଗ କରନ୍ତୁ ଏବଂ ମହାପ୍ରଭୁଙ୍କୁ ସ୍ମରଣ କରନ୍ତୁ। ଧନ୍ୟବାଦ ଅକ୍ଷୟ। ସମସ୍ତଙ୍କ ପାଇଁ ଆମର ସେଇ ନିବେଦନ, ଆମ ପାଖରେ ସୁନ୍ଦର ଭାବରେ ପ୍ରଭୁ ବିରାଜମାନ ଚିତ୍ରରେ ହୁଅନ୍ତୁ ପଛେ, ସେ ଦୃଶ୍ୟକୁ ଆମେ ଉପଭୋଗ କରିବା ଖାଲି ନୁହେଁ, ଆମର ତନ୍ତ୍ରୀରେ ତନ୍ତ୍ରୀରେ ସେ ଖେଳିଯାଉ। ଆଖି ମୁଦି ଦେଲେ ସେ ଦୃଶ୍ୟର ପ୍ରତିଚ୍ଛବି ଯେମିତି ଆମ ଭିତରେ ମାଜି ହେଇଯାଉ, ଆମ ଭିତରେ ଆଙ୍କି ହେଇଯାଉ। ପୁଣି ଆମେ ଶୁଣିବା ଅଭିରାମକୁ ଏହି ସ୍ନାନ ଯାତ୍ରାର କଥା। ଜୟ ଜଗନ୍ନାଥ। ଆପଣମାନେ ସୁଦୃଶ୍ୟ ମହାପ୍ରଭୁଙ୍କର ଚତୁର୍ଦ୍ଧାମୂରତିକୁ ଦର୍ଶନ କରୁଛନ୍ତି, ଯାହାଙ୍କର ନୀତିକାନ୍ତି ଅବ୍ୟବହିତ ପୂର୍ବରୁ ଆପଣମାନେ ସମସ୍ତ ତଥ୍ୟକୁ ଶ୍ରବଣ କରି ସାରିଲେଣି। ଆଜି ମହାଜ୍ୟେଷ୍ଠୀ ସ୍ନାନ ବୋଲି କୁହାଯିବ, କାହିଁକି ନା ଯେହେତୁ ଗୁରୁବାର ପଡ଼ିଛି ଜ୍ୟେଷ୍ଠା ସ୍ନାନ ବା ଜ୍ୟେଷ୍ଠୀ ସ୍ନାନ, ଆଜି ମହାଶବ୍ଦ ଲାଗିବ, ମହାଜ୍ୟେଷ୍ଠୀ ସ୍ନାନ ଦିବସ। ଯେଉଁ ଗୁରୁବାର ଦିନ ଦେବସ୍ନାନ ପୂର୍ଣ୍ଣିମା ପଡ଼େ, ସେତେବେଳେ ମହାଜ୍ୟେଷ୍ଠୀ ସ୍ନାନ ବୋଲି କୁହାଯାଏ, ମଞ୍ଚ ସ୍ନାନ ବୋଲି ୟାକୁ କୁହାଯାଏ। ଦେଖନ୍ତୁ, ଦ୍ରଭ୍ୟାମ ଶୋଭିତ ଲାଙ୍ଗଳମ ସମୁସଳମ କାଦମ୍ବରୀ ଚଞ୍ଚଳମ। ମହାପ୍ରଭୁ ବଡ଼ ଠାକୁର ବଳରାମ, ଧବଳ ବର୍ଣ୍ଣରେ ଆଚ୍ଛାଦିତ ଯାହାଙ୍କର ତନୁ, କେଡ଼େ ସୁନ୍ଦର ଦିବ୍ୟ କାନ୍ତି ଧାରଣ କରିଛନ୍ତି ଯେ ହଳାୟୁଧ କାମପାଳ, ଯିଏ ହେଉଛନ୍ତି କୃଷିର ପ୍ରତୀକ। ମହାପ୍ରଭୁଙ୍କର ମଙ୍ଗଳାରୋପଣ ନୀତି କାର୍ଯ୍ୟ କାନ୍ତି ସରିବା ପରେ ଯେଉଁ ମଙ୍ଗଳାରୋପଣର ତ୍ରୟୋଦଶ ଦ୍ରବ୍ୟର ଆବଶ୍ୟକତା ଥାଏ, ଭୂମି, ସୁବର୍ଣ୍ଣ, ତାମ୍ର, ଚାମର, ସ୍ୱସ୍ତିକ, ଗୋରଚନା ପ୍ରଭୃତି, ଭୂରାଶି ଭୂମିରାଶି ଦିତ୍ତିରାଶି ବିଶ୍ୱଧାୟା ବିଶ୍ୱସ୍ୟ ଭୁବନସ୍ୟ ଧତ୍ରୀଂ ପୃଥିବୀ ଯଛଃ ପୃଥିବୀ ଦୁହಂ ପୃଥିବୀ ମାହିଂସି, ଧାନ୍ୟ ଇତ୍ୟାଦି ଦବା ପରେ ଦର୍ପଣ ଦିଆଯାଏ। କୃଷ୍ଣେନମ ଯଶସା ବର୍ତ୍ତମାନ ନିବେଶୟନଂ ଅମୃତମର୍ତ୍ୟಂ ଚ। ଦେଖନ୍ତୁ, ନଭମଣ୍ଡଳ କେଡ଼େ ଶୋଭାବର୍ଦ୍ଧନ କରୁଛି। ସତେ ଅବା ଚତୁମେଘ ପ୍ରତୀକ୍ଷାରତ ସମସ୍ତ ଦେବତା ମାନେ ଚାହିଁ ରହିଛନ୍ତି ମହାପ୍ରଭୁଙ୍କର ଏ ଦାରବୀୟ ତନୁର ସ୍ନାନ ଯାତ୍ରାକୁ ଉପଭୋଗ କରିବା ପାଇଁ। ଏଇ ଯେଉଁ ସ୍ନାନ ଯାତ୍ରା ଆଜିର ଦିବସରେ ପାଳନ କରିବାର ଆଭିମୁଖ୍ୟ ଅନେକ ଅଛି। ନୀଳାଦ୍ରି ମହୋଦୟରେ ପ୍ରମାଣ ଅଛି ଯେ ଜ୍ୟେଷ୍ଠ ମାସ ଅମାବାସ୍ୟା ଦିନ ରାଜା ମନୁ ଏକ ଯଜ୍ଞ ଆୟୋଜନ କରିଥିଲେ ଏବଂ ଏହି ଯଜ୍ଞ ବେଦୀର ଜ୍ୟେଷ୍ଠ ପୂର୍ଣ୍ଣିମା ତିଥିରେ ସ୍ୱୟଂ ଜଗନ୍ନାଥ ଆବିର୍ଭୂତ ହୋଇଥିଲେ ବା ଅବତୀର୍ଣ୍ଣ ହୋଇଥିଲେ। ତେଣୁ ଏହା ହେଉଛି ତାଙ୍କର ଜନ୍ମଦିନ, ଜନ୍ମ ଉତ୍ସବ ପାଳନ ହୁଏ, ଯାହାଙ୍କୁ ନୀଳାଦ୍ରି ମହୋଦୟ କହନ୍ତି, ଅବତୀର୍ଣ୍ଣମ ସ୍ୱୟଂ ଜ୍ୟେଷ୍ଠା ତତ୍ର ଜନ୍ମଦିନଂ ମମ। ମହାପ୍ରଭୁ ଜଗନ୍ନାଥଙ୍କର ଆଜି ହେଉଛନ୍ତି ଜନ୍ମ ଦିବସ। ପୁନଶ୍ଚ ଆହୁରି ଟିକେ ଲୋକାଚାରକୁ ଯଦି ଆମେ ଆସିବା, ଶବରମାନେ ଜ୍ୟେଷ୍ଠ ପୂର୍ଣ୍ଣିମାରେ ନିଜର ଦେବତାମାନଙ୍କୁ ଜଙ୍ଗଲର ବିଭିନ୍ନ ସ୍ଥାନରୁ ଜଳ ସଂଗ୍ରହ କରି ସ୍ନାନ କରେଇଥାନ୍ତି। ଏଇ ଜଳ କୌଣସି ପଶୁପକ୍ଷୀଙ୍କର ଛାୟା ଦ୍ୱାରା ମଧ୍ୟ ସ୍ପର୍ଶ ହେଇନଥାଏ, କୀଟ ଇତ୍ୟାଦି ପତିତ ନ ହେଇଥାନ୍ତି। ଏହି ପ୍ରତୀକ ଭାବେ ଶବରମାନଙ୍କର ଆରାଧ୍ୟ ଜଗତର ନାଥ ଜଗନ୍ନାଥ ବୋଲି ସ୍ୱୀକାର କରନ୍ତି ଏବଂ ଦଇତାଙ୍କର ଆରାଧିତ ଜଗନ୍ନାଥ। ତେଣୁ ଆଜିର ଦିବସରେ ସ୍ନାନ କରିବାର ପ୍ରମାଣ ମଧ୍ୟ ମିଳିଥାଏ। ଆଉ ଯଦି ଟିକେ ଲୋକାଚାର କଥାକୁ ଯିବା, ବର୍ଷର ସବୁଠାରୁ ଉତ୍ତପ୍ତ ଦିବସ ଭାବେ ଜ୍ୟେଷ୍ଠ ମାସ ପୂର୍ଣ୍ଣିମାକୁ ଗ୍ରହଣ କରାଯାଏ। କାଳିଦାସଙ୍କ ଭାଷାରେ ପ୍ରଚଣ୍ଡ ସୂର୍ଯ୍ୟ ସ୍ପୃହଣୀୟ ଚନ୍ଦ୍ରମା ସଦାବଗାହ କ୍ଷତ ବାରି ସଞ୍ଚୟ ଦିନାନ୍ତ ରମ୍ୟଂ ଉପଶାନ୍ତ ମନ ମଧ୍ୟ ନିଦାଘ କାଳ ସମୁପାଗତ ପ୍ରିୟ ଅୟಂ ନିଦାଘ କାଳ ଆସିତ। ଦେଖନ୍ତୁ, ନୀଳଚକ୍ର ଉଡ୍ଡୀୟମାନ ହେଉଛନ୍ତି ପତିତ ପାବନ ବାନା, ଆକର୍ଷଣ କରୁଛି ଭକ୍ତମାନଙ୍କୁ, ଆସ ଆସ ଦର୍ଶନ କର। ମହାପ୍ରଭୁଙ୍କର ଏହି ଦିବ୍ୟ ଦାରବୀୟ ତନୁରେ ସ୍ନାନ ଯାତ୍ରାର ଅପୂର୍ବ ନେତ୍ରକୁ ଟିଏ ଦର୍ଶନ କରିଦିଅ, କୃତାର୍ଥ ହେଇଯିବ। ହୁଏତ ଏ କୋରୋନା ମହାମାରୀ କାଳର କରାଳ ଗର୍ଭ ଭିତରେ ଆଜି ଭକ୍ତ ଶୂନ୍ୟ ବଡ଼ ଦାଣ୍ଡ, କାଳିଆ ଶାନ୍ତ ମଧ୍ୟ ଦୁଃଖରେ ମ୍ରିୟମାଣ। କିନ୍ତୁ କ'ଣ କରିବ? ଏଇ ଯେଉଁ ବସ୍ତ୍ର ବୈରାଣୀ ପାଟ ପରିଧାନ କରିବେ, ଆଜିର ବେଶ ହେଉଛି ଗୋଟେ ସ୍ୱତନ୍ତ୍ର ବେଶ। ଆପଣମାନେ ସେ ସମ୍ପର୍କରେ ଆମେ ପର୍ଯ୍ୟାୟକ୍ରମେ ଆଲୋଚନା କରିବା। ମୁଁ ଏଇ ସ୍ନାନ ଯାତ୍ରାର ଆଜିର ଦିବସର ମହତ୍ଵ ସମ୍ପର୍କରେ କହିଲା ବେଳେ ପୁଣି ମନେ ପଡ଼ିଯାଏ, ଜଗନ୍ନାଥ ମହାପ୍ରଭୁ କୃଷ୍ଣ ଅବତାରରେ ଯେତେବେଳେ ଗୋପୀମାନଙ୍କ ସହ ପିଚିକାରି ଖେଳ କରନ୍ତି ବା ଜଳଯାତ୍ରା ସମ୍ପାଦନ କରନ୍ତି, ଆଜି ତାର ସ୍ମୃତିରେ ହୁଏତ ମହାପ୍ରଭୁ 108 ଜଳ ତତ୍ତ୍ୱକୁ ଧାରଣ କରି ସ୍ନାନ କରୁଛନ୍ତି। ଦେଖନ୍ତୁ, କାମପାଳ ବଳଦେବ ବସିଛନ୍ତି ଭାଇ ଭଉଣୀଙ୍କୁ ସାଙ୍ଗରେ ଧରି। ଆଜି ଯେତେବେଳେ ପହଣ୍ଡିରେ ଆସିଲେ, କିଛି କ୍ଷଣ ପୂର୍ବରୁ ଜଣାପଡ଼ୁଥିଲେ, ମହାପ୍ରଭୁ ଯେତେବେଳେ ଆସିଛନ୍ତି, ଆଜି ଦିବ୍ୟ ତାରବୀୟ ତନୁ ଭିତରେ ସ୍ନାନ ଯାତ୍ରାକୁ ଦର୍ଶନ କରେଇବେ ଭକ୍ତମାନଙ୍କୁ। ହୁଏତ କାମପାଳ ଚିନ୍ତା କରୁଛନ୍ତି, ଏ କଳାର ଗର୍ଭ ଭିତରୁ କିଭଳି ଭାବରେ ଆମେ ଉଦ୍ଧାର ପାଇବା ଏ ଭକ୍ତ ସମାଜଙ୍କୁ। ହୁଏତ କେହି କେହି କହନ୍ତି, ଇଏ କର୍ମର ଚେତନା। ନା ନା, ପ୍ରକୃତ ସେଇ ତ ହେଉଛନ୍ତି, ଯେତେବେଳେ ଅର୍ଜୁନ ଦର୍ଶନ କରିଛନ୍ତି, ସେଇ କୁରୁକ୍ଷେତ୍ରରେ ଦର୍ଶନ କରିଛନ୍ତି ଦିବ୍ୟ ରୂପକୁ, ସେତେବେଳେ ଦେଖୁଛନ୍ତି, ବାୟୁର୍ଯମୋऽଗ୍ନିଃ ବରୁଣଃ ଶଶାଙ୍କ ପ୍ରଜାପତିସ୍ତ୍ୱଂ ପ୍ରପିତାମହଶ୍ଚ ତ୍ୱಂ ବାୟୁ ତ୍ୱಂ ଯମଃ ତ୍ୱಂ ଅଗ୍ନି ତ୍ୱಂ ବରୁଣଃ ତ୍ୱಂ ଶଶାଙ୍କ। ତେଣୁ ପ୍ରଜାପତିସ୍ତ୍ୱଂ ପ୍ରପିତାମହଶ୍ଚ। ସେ ତ ସବୁର କର୍ତ୍ତା, ସିଏ ସବୁର ମାଲିକ, ସିଏ ସବୁକୁ ନିୟନ୍ତ୍ରଣ କରନ୍ତି ସିଏ। ତାଙ୍କରି ଦ୍ୱାରା ଏ ବିଶ୍ୱ ପରିଚାଳିତ ହେଇଥାଏ। ସେ ବିଶ୍ୱର ପରିଚାଳକ। ସବୁଦିନ ବିମ୍ବ ସ୍ନାନ ହୁଏ ତ ଆଜି ସହସ୍ର ସ୍ନାନ, ସହସ୍ର କୁମ୍ଭା ସ୍ନାନ। ଇଏ ବର୍ଷକୁ ଦୁଇଥର ହୁଅନ୍ତି, ନୀଳାଦ୍ରି ମହୋଦୟ ଦିବସ ଏବଂ ଆମର ପୁଷ୍ୟାଭିଷେକ ଯେତେବେଳେ ମହାପ୍ରଭୁଙ୍କର ହୁଏ। କିନ୍ତୁ ତାହା ବିମ୍ବ ସ୍ନାନ ହେଇଥାନ୍ତି। ଆଜି ସ୍ୱୟଂ ସ୍ନାନ କରିବେ ଲୀଳାମ ମଦ୍ଭୃତ ଦେହ କାନ୍ତି ଧାରଣ କରିଥିବା ମହାପ୍ରଭୁ ଜଗଦୀଶ୍ୱର। ଆଖିଦ୍ୱୟ ଦେଖୁଛନ୍ତି, ସତେ ଅବା ଚନ୍ଦ୍ର ଏବଂ ସୂର୍ଯ୍ୟଙ୍କର ଜ୍ୟୋତି ଧାରଣ କରିଛନ୍ତି। ଆହା, କେଡ଼େ ସୁନ୍ଦର, କେଡ଼େ ସୁନ୍ଦର! ସେଇ ପଟାନ୍ତର ନାହିଁ ଯାହାଙ୍କର ରୂପକୁ ବର୍ଣ୍ଣନା କରିବା। ନାହିଁ ପଟାନ୍ତର ତନୁ ସୁନ୍ଦର ଦିଶଇ, କାଳିଆ କାହ୍ନୁ କେଡ଼େ ସୁନ୍ଦର, ନାହିଁ ବର୍ଣ୍ଣନା ତାହାର। ଭଗତ କହୁଛନ୍ତି, ଯାହାଙ୍କୁ ବର୍ଣ୍ଣନା କରାଯାଇ ପାରିବନି, ବେଦ ଯାହାକୁ ନେତି ନେତି ବୋଲି କହିଦିଏ, ଯାହାଙ୍କୁ ବର୍ଣ୍ଣନା କରିପାରିବନି, ଯାହାଙ୍କର ଆଦି ନାହିଁ, ଅନ୍ତ ନାହିଁ, ଆଦି ଅନନ୍ତ କାରଣ, ସେ ହେଉଛନ୍ତି ନିର୍ଗୁଣ ସଗୁଣ ଆତ୍ମା ରାମ ରୂପରେ କେତେବେଳେ ବିରାଜମାନ କରିଛନ୍ତି। ତେଣୁ ଆହୁରି ମଧ୍ୟ ଭାଗବତ କହନ୍ତି, ଆଜିର ସ୍ନାନ ପର୍ବର ଆଭିମୁଖ୍ୟ, ଗିରି ଗୋବର୍ଦ୍ଧନ ଲୀଳା ପରେ ଅନୁତପ୍ତ ଇନ୍ଦ୍ର ଓ ଗୋଲକରୁ ସୁରଭି ଗାଈ ପ୍ରଭୃତିଙ୍କୁ ଅଭିଷେକ କରାଇବାକୁ ଯାଇଥିଲେ ସ୍ୱୟଂ ଇନ୍ଦ୍ର, ଯାହାକୁ ଭାଗବତ କୁହନ୍ତି, ବ୍ରହ୍ମା ବଚନେ ମୁହିଁ ତୋତେ ପୂଜିବି ଅଭିଷେକ ମତେ। ତତ୍କ୍ଷଣେ ଇନ୍ଦ୍ର ଚଳିଗଲା, ମେଘମାଳାଙ୍କୁ ଆଜ୍ଞା ଦେଲା, ଐରାବତ ଦିଗପାଳ ପାରିଜାତ ଗଙ୍ଗା ଜଳ ବ୍ରହ୍ମଣେ ମିଳି ବେଦନାରେ କୃଷ୍ଣ ସଞ୍ଚିଲେ ଇନ୍ଦ୍ର ପଦେ। ସୁରଭି କ୍ଷୀର ବରସିଲା, ଗୋବିନ୍ଦ ବୋଲିର ନାମ ଦେଲା। ସୁରଭି ଯୋଉ ଗୋମାତାଙ୍କର କ୍ଷୀରରେ ସ୍ନାନ କରିବାର ଅଛି। ଆଜି ମଧ୍ୟ ଯେତେବେଳେ ଆପଣ ଦେଖିବେ, ଏଇ ଯୋଉ କ୍ଷୀର ଷୋଡ଼ଶ ଉପଚାରରେ ଜଳଗୁଡ଼ିକ ଅଭିଷେକ ହବ। ପୟଂ ପୃଥିବ୍ୟା ପୟୋ ଓଷଧିଷୁ ପୟୋ ଦିବ୍ୟାନ୍ତରିକ୍ଷ ପୟୋଧା ପୟସ୍ପତି ପ୍ରଦିଶ ସନ୍ତୁ ମହ୍ୟମ। ଏଇ କ୍ଷୀର ମନ୍ତ୍ରରେ ଅଭିମନ୍ତ୍ରିତ ହେଇଯିବ। ସଚରାଚର ବ୍ରହ୍ମାଣ୍ଡ ମଧୁମୟ ହେଇଯିବ। ଏଇ ମଧୁର ଜଳରାଶି ଭିତରେ ମହାପ୍ରଭୁ ସ୍ନାନ କରିବେ। ଏଇ ମହାପାବନ ମୁହୂର୍ତ୍ତ ଏବଂ ମହାପ୍ରଭୁଙ୍କର ମହାସ୍ନାନ ଦୈବୀ ସମୟ ବୋଲି ଶାସ୍ତ୍ରରେ ପ୍ରମାଣ ମିଳେ। ପଦ୍ମ ପୁରାଣରେ ମଧ୍ୟ ଉଲ୍ଲେଖ ଅଛି ଯେ ସ୍ନାନ ପୂର୍ଣ୍ଣିମାରେ ଦାରୁ ବ୍ରହ୍ମଙ୍କର ମହାସ୍ନାନ ଦର୍ଶନ କରିବା ପାଇଁ ଆକାଶରେ ଦେବଗଣ ଉପସ୍ଥିତ ରହି ପୁଷ୍ପବୃଷ୍ଟି କରିଥାନ୍ତି। ଏବଂ ଭାଗବତରେ ମଧ୍ୟ ପ୍ରମାଣ ଅଛି ଯେ ସ୍ନାନ ସମୟରେ ନାରଦ ଋଷି ବିଦ୍ୟାଧରେ ତୁମ୍ବୁର ଚାରଣ କିନ୍ନରେ ଗୀତ ବିନୋଦ ନୃତ୍ୟ ରଙ୍ଗେ ସୁସ୍ୱର ବାଦ୍ୟ ନାଦ ସଙ୍ଗେ ପୁଷ୍ପ ବରସି ସ୍ତୁତି ଭଣି ସୁନ୍ଦର ଦିଶଇ ଧରଣୀ। ସମସ୍ତେ ଆଦି ବାଦ୍ୟ ନୃତ୍ୟ ଗୀତର ତାଳେ ତାଳେ ସେଇ ମହାପ୍ରଭୁଙ୍କର ଦିବ୍ୟ ସ୍ନାନକୁ ଦର୍ଶନ କରିବା ପାଇଁ ଦେବମଣ୍ଡଳୀ ଆଜି ଆତୁର। ସମସ୍ତଙ୍କ ଭିତରେ ସେଇ ଉତ୍କଣ୍ଠାର ପର୍ବ, କେତେବେଳେ ମହାପ୍ରଭୁ ସ୍ନାନ କରିବେ। ଏବଂ ଯେଉଁ ମହାପ୍ରଭୁଙ୍କର ସ୍ନାନ ମଣ୍ଡପ ଆପଣ ଦେଖୁଛନ୍ତି, ୟାର ବର୍ଣ୍ଣନା ସମ୍ପର୍କରେ ଆମେ ଯଦି ଦେଖିବା, ଏହା ଏକ ବର୍ଗାକାର କ୍ଷେତ୍ର, ଯାହାର ଦୈର୍ଘ୍ୟ ପ୍ରସ୍ଥ ପ୍ରାୟ 54 ଫୁଟ 6 ଇଞ୍ଚ। ଆନନ୍ଦ ବଜାର ଚଟାଣ ଠାରୁ ଏହା 6 ଫୁଟ 6 ଇଞ୍ଚ ଉଚ୍ଚରେ ବିଶିଷ୍ଟ। ତେଣୁ ଆ ପରବର୍ତ୍ତୀ ପର୍ଯ୍ୟାୟରେ ପିଣ୍ଡି ସମ୍ପର୍କରେ ଆଲୋଚନା କରି ପର୍ଯ୍ୟାୟକ୍ରମିକ ଭାବରେ ଆପଣ ଶ୍ରବଣ କରିବେ ସେଇ ମହାପ୍ରଭୁଙ୍କର ଏଇ ପାବନ ଯାତ୍ରାର ଅପୂର୍ବ ତଥ୍ୟକୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଯେଉଁ ଠାକୁରଙ୍କୁ ଆମେ ଦେଖିଛେ, ରତ୍ନବେଦୀରୁ ସେ ଧାଡ଼ି ପହଣ୍ଡିରେ ମାଡ଼ି ଆସିଛନ୍ତି। ଭକ୍ତ ପାଖକୁ ଯେତେବେଳେ ସେ ଆସନ୍ତି, ଧାଡ଼ି ପହଣ୍ଡିରେ ଆସନ୍ତି ରତ୍ନ ସିଂହାସନରୁ ସ୍ନାନ ମଣ୍ଡପକୁ, ଶ୍ରୀମନ୍ଦିରରୁ ରଥ ଉପରକୁ, ପୁଣି ଗୁଣ୍ଡିଚା ମନ୍ଦିରରୁ ରଥ ଉପରକୁ ବାହୁଡ଼ା ଯାତ୍ରା। ଏ ତିନି ହେଲେ ଧାଡ଼ି ପହଣ୍ଡି। ଭକ୍ତ ତାଙ୍କର ଅତି ପ୍ରିୟ ନା, ସେଇଥିପାଇଁ ଏମିତି କୁହାଯାଇଛି ଭାଗବତରେ, "ବ୍ରହ୍ମା ଯେ ମୋହର ନନ୍ଦନ, ତହିଁ ନ ବଳେ ମୋର ମନ। ଆତ୍ମା ମୋହର ପଶୁପତି, ତହିଁ ନ ବଳେ ମୋର ମତି। ଭାଇ ମୋହର ହଳ ପାଣି, ଲକ୍ଷ୍ମୀ ଯେ ମୋହର ଘରଣୀ। ନିତ୍ୟ ବସଇ ବକ୍ଷସ୍ଥଳେ, ବିଖ୍ୟାତ ଭୁବନ ମଣ୍ଡଳେ। କେହି ନୁହନ୍ତି ଭକ୍ତ ସମ, ଭକତ ମୋର ପ୍ରିୟତମ। ମୋର ଭକତ ମୋର ମିତ୍ର, ସେ କରେ ଜଗତ ପବିତ୍ର। ମୋର ଭକତ ମୋର ମିତ୍ର, ସେ କରେ ଜଗତ ପବିତ୍ର।" ସେଇ ଭକତ ପାଇଁ ଯିଏ ସବୁକିଛି, ଭକତ ଯାହାର ସବୁକିଛି, ଭକତ ପାଇଁ ଯିଏ ଏତେ ପ୍ରକାର ଲୀଳାଖେଳା କରିଛନ୍ତି, ତାଙ୍କର ଗୁଣଗାନ ଆମେ କରିବା, ଭଜନ ଆମେ କରିବା, ତାଙ୍କ ବିଷୟରେ ଚର୍ଚ୍ଚା କରି ଚାଲିବା। ସେ ତ ଅଗାଧ ସମୁଦ୍ର, କେତେ ବା କ'ଣ କହିହେବ ତାଙ୍କ ସମ୍ପର୍କରେ। ପୁଣି ଆଉ କିଛି କଥା, ସ୍ନାନ ଯାତ୍ରାର କଥା ଶୁଣାଇବା ପାଇଁ ସାଙ୍ଗରେ ନିର୍ମଳା ଭଉଣୀ ଆସିଗଲେଣି। ସେ ଆପଣଙ୍କୁ ଶୁଣାଇବେ ସ୍ନାନ ଯାତ୍ରାର କଥା। ମହାବୋଧେ ସ୍ଥିରେ କନକ ରୁଚିରେ ନୀଳ ଶିଖରେ, ବସନ୍ ପ୍ରାସାଦାନ୍ତେ ସହଜ ବଳଭଦ୍ରେଣ ବଳିନା। ସୁଭଦ୍ରା ମଧ୍ୟସ୍ଥ ସକଳ ସୁର ସେବା ବସରଦୋ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ଶ୍ରୀକ୍ଷେତ୍ରରେ ପ୍ରଭୁ ଶ୍ରୀ ଜଗନ୍ନାଥ, ବଡ଼ ଠାକୁର ମା ସୁଭଦ୍ରିକେ ଏବଂ ଚକ୍ରରାଜ ସୁଦର୍ଶନଙ୍କର ମହାଭିଷେକ ଉତ୍ସବ, ସ୍ନାନ ଉତ୍ସବ, ଜନ୍ମ ଉତ୍ସବ। ଏହି ପବିତ୍ର ତିଥିରେ ଆପଣମାନେ ସମସ୍ତେ ଦର୍ଶନ କରୁଛନ୍ତି ଟିଭି ପରଦାରେ, ନ୍ୟୁଜ୍ 18 ଚ୍ୟାନେଲ ମାଧ୍ୟମରେ ଭଗବାନଙ୍କର ଦିବ୍ୟଲୀଳାକୁ ଆସ୍ୱାଦନ କରିବେ, ଦର୍ଶନ କରିବେ, ଶ୍ରବଣ କରିବେ। ହୃଦୟ କନ୍ଦରରୁ ଆବେଗକୁ ଆପଣମାନେ ନିଜର ଦର୍ଶନ, କୀର୍ତ୍ତନ, ଶ୍ରବଣ ମାଧ୍ୟମରେ ଆପଣ ଯେତେବେଳେ ଦର୍ଶନ କରୁଛନ୍ତି, ନୀଳାଚଳ ଚୂଡ଼ାରେ, ନୀଳ ଶିଖରରେ, ପତିତ ପାବନ ବାନା, ନୀଳ ଚକ୍ର, ବଡ଼ ଦେଉଳ, ବଡ଼ ଦାଣ୍ଡ, ସିଂହଦ୍ୱାର, ମହାପ୍ରଭୁଙ୍କର ଏଇ ଯେଉଁ ଦିବ୍ୟ ଲୀଳା ଚକ୍ରରାଜ ସୁଦର୍ଶନକୁ ଆପଣ ବର୍ତ୍ତମାନ ପ୍ରଥମେ ଦର୍ଶନ କଲେ। ପ୍ରଭୁ ଯେତେବେଳେ ଚକ୍ରରାଜ ସୁଦର୍ଶନ ଆଜି ଦର୍ଶନ କରୁଛନ୍ତି, ଆମେ ଭଗବାନଙ୍କର ଦିବ୍ୟ ଦର୍ଶନର ଫଳ ପ୍ରାପ୍ତି ହେଉଛି। ଆଜି ପ୍ରଭୁଙ୍କ ଦିବସରେ, ଜନ୍ମ ଦିବସରେ ଆପଣମାନଙ୍କୁ, ଦର୍ଶକ ବୃନ୍ଦଙ୍କୁ ମୋର ହୃଦୟର ଗଭୀରତମ ପ୍ରଦେଶରୁ ମୁଁ ଆପଣଙ୍କୁ ଅଭିନନ୍ଦନ ଜଣାଉଛି। ଏଇ ଚ୍ୟାନେଲ ମାଧ୍ୟମରେ ଆପଣମାନେ ଦର୍ଶନ କରୁଛନ୍ତି। ଆମେ ଏକ ମହାସଙ୍କଟରେ ପଡ଼ିଛେ। ମହାପ୍ରଭୁଙ୍କୁ ଆମେ ଚର୍ମଚକ୍ଷୁରେ ତାଙ୍କର ଦିବ୍ୟ ଲୀଳାକୁ ଦର୍ଶନ କରିପାରୁନାହିଁ। କିନ୍ତୁ ଆଜି ଆପଣମାନଙ୍କୁ ଗୋଟିଏ ଚକ୍ଷୁ ବାହାର କରିବାକୁ ପଡ଼ିବ। ସିଏ ହେଉଛି ଭାବର ଚକ୍ଷୁ, ପ୍ରେମର ଚକ୍ଷୁ। ବହୁ ଦୂରରେ ରହିଛନ୍ତି, ଏଇ ସିଧା ପ୍ରସାରଣ ମାଧ୍ୟମରେ ଭଗବାନଙ୍କର ଦିବ୍ୟ ଲୀଳାକୁ ଦର୍ଶନ କରୁଛନ୍ତି। ଗୋଟିଏ କଥା ମୋର ମନେ ପଡ଼ିଯାଏ, ଆମେ ନିକଟରେ ଭଗବାନଙ୍କର କ'ଣ ଆସି ଆପଣାର ହେଇଯିବା? ପ୍ରଭୁଙ୍କ ଲୀଳାକୁ ତ ଆପଣ ଅବଗାହନ କରିବେ। ଇଏ ମହାକାଳର ମହାଚକ୍ରରେ, କରୋନା ମହାମାରୀର ଆର୍ତ୍ତ ଚିତ୍କାରରେ ଆମେ ସମସ୍ତେ ଯେଉଁଭଳି ଭାବରେ। ହୃଦୟର ଭାବକୁ ପ୍ରକଟିତ କରିବା ତ ସହଜ କଥା ନୁହେଁ, କିନ୍ତୁ ଆମେମାନେ ଭାବ ବି ଟିକେ ମୋ ପ୍ରଭୁଙ୍କୁ ଦେଇପାରୁନେ, ଆଖିରେ ଟିକେ ଦେଖିପାରୁନେ। ଆମ ମନ ଭିତରେ ଗୋଟିଏ ମନ ପାରା ଅଛି, ସିଏ ଆଜି ଗୁଞ୍ଜରଣ କରୁଛି, ମନେ ମନେ ଚିନ୍ତନ କରୁଛି, ପ୍ରଭୁ ମୋ ମନରେ କେତେ ବ୍ୟାକୁଳତା। ହେ ଚକାନୟନ, ହେ କଳାବଦନ, ଆପଣ ହେଉଛନ୍ତି ଅନନ୍ତ କୋଟି ବ୍ରହ୍ମାଣ୍ଡ ନାଥ। ଆପଣ ଶୂନ୍ୟ, ଆପଣ ପୂର୍ଣ୍ଣ, ଆପଣ ସେବ୍ୟ। ଆପଣଙ୍କୁ ଅନେକ ସେବକ ସେବା କରନ୍ତି। ଆପଣ ସାକାର, ଆପଣ ନିରାକାର। ଆପଣ ହେଉଛନ୍ତି କଥାରେ ଯେତିକି, କାହାଣୀରେ ସେତିକି, କିମ୍ବଦନ୍ତୀରେ ସେତିକି, ଆପଣ ହେଉଛନ୍ତି ଆଧ୍ୟାତ୍ମିକତାରେ ଆହୁରି ଅଧିକ। ହେ ଜଗନ୍ନାଥ, ଜଗନ୍ନାଥ କରୁଣାମୟ, ନୀଳାଚଳ କ୍ଷେତ୍ରରେ ଆପଣ ବିରାଜମାନ କରିଛନ୍ତି। ସ୍ନାନ ବେଦୀରେ ଆପଣ ଦର୍ଶନ ଦେଉଛନ୍ତି। ଆପଣ ଏଇ ଶାଢ଼ୀକି ମୋ ପ୍ରଭୁଙ୍କର ଟିକେ ଦେଖନ୍ତୁ। ଆହା, ଇଏ ଯେଉଁ ଶାଢ଼ୀ ପିନ୍ଧିଛନ୍ତି, ଇଏ ଯେମିତି ମେଘର ସଦୃଶ। ଆଜି ତ ସୁନ୍ଦର ସୁନ୍ଦର କଥା ଅଛନ୍ତି, ଇଏ ରସତତ୍ତ୍ୱର କଥା ଅଛନ୍ତି। ମେଘ ବର୍ଷା ହେବ, ପ୍ରଭୁ ସ୍ନାନ କରିବେ, 108 ଜଳରେ ସ୍ନାନ କରିବେ। ଆଜି ଓଡ଼ିଶାର ପ୍ରାଣବିନ୍ଦୁ, ଓଡ଼ିଶାର ପ୍ରାଣ ସର୍ବସ୍ୱ, ଓଡ଼ିଶାର ହୃଦୟ, ଓଡ଼ିଶାର ଗେଲା ପୁଅ ଆଜି ପ୍ରଭୁ ଦର୍ଶନ ଦେଉଛନ୍ତି, ସ୍ନାନ ବେଦୀରେ ସ୍ନାନ କରିବେ। କେତେ ସୁନ୍ଦର ତାତ୍ପର୍ଯ୍ୟ ଅଛି, ମହତ୍ତ୍ୱପୂର୍ଣ୍ଣ କଥା ଅଛି। ସ୍ନାନ ପୂର୍ଣ୍ଣିମାର ଏଇ ଯେଉଁ ସ୍ନାନ କରିବାର ତାତ୍ପର୍ଯ୍ୟ, ଆଜି ସ୍ନାନ ପୂର୍ଣ୍ଣିମା ଶୁଣିନି ନା, ବହୁତ ସୁନ୍ଦର ସୁନ୍ଦର କଥା ଆପଣମାନେ ଶ୍ରବଣ କରିଛନ୍ତି। କିନ୍ତୁ ପ୍ରକୃତ ରହସ୍ୟ ହେଉଛି ମୋ ପ୍ରଭୁଙ୍କର ଆଜି ସ୍ନାନ କରିବାରେ। ପ୍ରଭୁ, ଆପଣଙ୍କର କ'ଣ ଆଜି ନା ଜନ୍ମଦିନ? ଆପଣ କ'ଣ ଜନ୍ମ ହୁଅନ୍ତି? ଅରୂପ, ଅନନ୍ତ, ଅବ୍ୟକ୍ତ, ନିର୍ଲେପ, ନିରଞ୍ଜନ, ସଚିଦାନନ୍ଦ ବ୍ରହ୍ମ କ'ଣ କେବେ ଜନ୍ମ ନିଅନ୍ତି ନା? ଶୁଣ, ମୋର ହେଉଛି ଦୁଇଟି ଲୀଳା, ଗୋଟିଏ ଐଶ୍ୱରୀୟ ଲୀଳା ଆଉ ଗୋଟିଏ ମାନବୀୟ ଲୀଳା। ଐଶ୍ୱରୀୟ ଲୀଳାରେ ମୁଁ ପ୍ରାକଟ୍ୟ ହୁଏ, ଆବିର୍ଭାବ ହୁଏ, କିନ୍ତୁ ମାନବୀୟ ଲୀଳାରେ, ପ୍ରଭୁ ଆପଣ ମାନବୀୟ ଲୀଳା କରୁଛନ୍ତି ନା? ହଁ, ସ୍କନ୍ଦ ପୁରାଣ କହିଲେ, ପୁରୁଷୋତ୍ତମାଖ୍ୟଂ ସୁମହତ କ୍ଷେତ୍ରଂ ଯତ୍ରାସ୍ତେ ଦାରବତନୁ ଶ୍ରୀ ଲୀଳୟା। ପୁରୁଷୋତ୍ତମ ରୂପକ କ୍ଷେତ୍ରରେ ପ୍ରଭୁ, ଆପଣଙ୍କ ନାଁ ବି ପୁରୁଷୋତ୍ତମ, ଏ କ୍ଷେତ୍ରର ନାଁ ବି ପୁରୁଷୋତ୍ତମ। ପୁରୁଷୋତ୍ତମ କ୍ଷେତ୍ରରେ କ୍ଷେତ୍ରାଧିପତି ହେଉଛନ୍ତି ପୁରୁଷୋତ୍ତମ। ଏ କ୍ଷେତ୍ର କେମିତି ମହତ୍ତ୍ୱପୂର୍ଣ୍ଣ ଦେଖ। ଏ ପୁଣ୍ୟ ନୀଳାଚଳ ସକଳ ତୀର୍ଥଙ୍କର ଆଳ, କାଶୀ ମଥୁରା ବୃନ୍ଦାବନ ଦ୍ୱାରିକା ଆଦି ଯେତେ ସ୍ଥାନ, କୋଟିଏ ତୀର୍ଥ ଏ କ୍ଷେତ୍ରରେ ମହିମା କହିଲେ ନ ସରେ। କେଡ଼େ ବଡ଼ କ୍ଷେତ୍ର ନା, ସର୍ବେଷାଂ ସର୍ବଦେବାନାଂ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାଂ ସର୍ବକ୍ଷେତ୍ରାଣାଂ ରାଜା ଶ୍ରୀ ପୁରୁଷୋତ୍ତମ। ସବୁ କ୍ଷେତ୍ରର ରାଜା ପୁରୁଷୋତ୍ତମ କ୍ଷେତ୍ର, ସବୁ ତୀର୍ଥଙ୍କର ଶ୍ରେଷ୍ଠ ତୀର୍ଥ ହେଉଛି ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର, ଆଉ ସବୁ ଦେବତାମାନଙ୍କର ରାଜା ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ଆପଣମାନେ ଆଜି ତାଙ୍କର ରହସ୍ୟ, ଜନ୍ମ ରହସ୍ୟ ଶ୍ରବଣ କରିବେ। ଆପଣଙ୍କର ଆଜି ଅଭିଷେକ ପ୍ରଭୁଙ୍କର ହବ। ଜନ୍ମଦିନରେ ଠାକୁରମାନେ ଅଭିଷେକ ହୁଅନ୍ତି ସ୍ନାନ କରିକି। ଆମେ ଜନ୍ମଦିନରେ କେକ୍ କାଟୁଛେ, କି ପରମ୍ପରା! ମୋ ପ୍ରଭୁ ଜନ୍ମଦିନରେ ଆଜି ସ୍ନାନ କରି ଅଭିଷେକ ହୋଇ ଇଏ ଜଗତର କେମିତି ମଙ୍ଗଳ କରୁଛନ୍ତି। କାରଣ ସିଏ ଜଗତର ନାଥ। ଚାରୋଟି ଧାମ କ'ଣ କ'ଣ ନା, ବଦ୍ରିନାଥ, ଆଉ ଗୋଟିଏ ରାମେଶ୍ୱର ଆପଣମାନେ ଦକ୍ଷିଣରେ, ଆଉ ଗୋଟିଏ ଉତ୍ତରରେ ବଦ୍ରିନାଥ ଧାମ, ଦକ୍ଷିଣରେ ରାମେଶ୍ୱରମ ଧାମ ଏବଂ ପଶ୍ଚିମରେ ଦ୍ୱାରିକା ଆଉ ପୂର୍ବରେ ଜଗନ୍ନାଥ ଧାମ। कर लो चारो धाम, सबसे प्यारा, सबसे न्यारा जगन्नाथ जी का धाम। कर लो चारो ଧାମ। ଚାରି ଧାମ ଆପଣମାନେ କରିବେ, କିନ୍ତୁ ସବୁଠୁ ନ୍ୟାରା, ସବୁଠୁ ପ୍ୟାରା, ଏମିତି ଖାଇବା, ଏମିତି ଶୋଇବା, ଏମିତି ବେଶ ହବା, ଯୋଉଠିକି ଯିବେ ଆପଣ ଦେଖିପାରିବେନି। ସ୍ନାନ କୋଉଠି ପ୍ରଭୁଙ୍କର, ଏଇ ଯୋଉ ଦିବ୍ୟଲୀଳା ଆପଣ ଆଜି ଦର୍ଶନ କରିବେ। ଏଇ ଯେଉଁ ଦାରୁମୂର୍ତ୍ତି ଦାରବୀ ମୂର୍ତ୍ତି ମାନେ ଆଜି ପ୍ରତ୍ୟକ୍ଷ ସ୍ନାନ କରିବେ ଏବଂ ପ୍ରଭୁଙ୍କର ଏ ଲୀଳା ଆପଣମାନେ, ଆମ୍ଭେମାନେ ଆମର ଚକ୍ଷୁ ମାଧ୍ୟମରେ ଦର୍ଶନ କରିବା, ଏହା କେଉଁ ଜାଗାରେ ସମ୍ଭବ ନୁହେଁ। ମୋ ଠାକୁର ହେଉଛନ୍ତି ଅନନ୍ତ କୋଟି ବ୍ରହ୍ମାଣ୍ଡନାଥ, ଐଶ୍ୱର୍ଯ୍ୟର ଠାକୁର, ମାଧୁର୍ଯ୍ୟର ଠାକୁର, ପ୍ରେମର ଠାକୁର, ଭାବର ଠାକୁର ନୀଳାଚଳ କ୍ଷେତ୍ରରେ ବିଦ୍ୟମାନ କରିଛନ୍ତି। ଆଜି ସ୍ନାନ କରିବେ। ଏ କ୍ଷେତ୍ର ତ ପୁରୁଷୋତ୍ତମ କ୍ଷେତ୍ର। ଶୁଣୁଥିଲେ ଆପଣମାନେ ମୋ ବକ୍ତା ଭାଇମାନଙ୍କ ଠାରୁ, ମୋର ଘୋଷକ ଭାଇମାନଙ୍କ ଠାରୁ ସୁନ୍ଦର ଭାବରେ କଥା କହୁଥିଲେ। ଆଜି ନୀଳାଚଳ ଧାମରେ ପ୍ରଭୁ ସ୍ନାନ କରିବେ। ପ୍ରଭୁ ଆପଣ ସ୍ନାନ କରିବେ ଏବଂ ସ୍ନାନ କଲା ବେଳେ କିଏ ଚଞ୍ଚଳ ହେବେ ନା ଜଳରେ ସ୍ନାନ କରିବେ। ଆପଣଙ୍କୁ କୋଉ ଜଳରେ ସ୍ନାନ କରାହବ ପ୍ରଭୁ? ଆପଣଙ୍କର ଚରଣାରବିନ୍ଦରୁ ଗଙ୍ଗା ବାହାରିଛନ୍ତି ନା ନାଇଁ? ତୋତେ କେଉଁ ଆସନ ଦେଇ ପୂଜିବି, ପକ୍ଷୀ ବର ଗରୁଡ଼ ଯାର ବାହନ, ତୋର କେଉଁ ଜଳେ ପଦ ଧୋଇବି, ଗଙ୍ଗା ନଖ କଣୁ ଯାର ଉତ୍ପନ୍ନ, କି ବାଦ୍ୟ ନାଦରେ ଘଣ୍ଟ ବା ଶଙ୍ଖରେ ମୋହିବି କହ ତବ ମନ, ସରସ୍ୱତୀଙ୍କର ଶୁଣି ବୀଣା ସ୍ୱର ବଧିର ହୋଇଛି ଯାବ। ପ୍ରଭୁ, ବଧିର ହୋଇଛି ଯା କର୍ଣ୍ଣ। ଆପଣଙ୍କୁ କୋଉ ଜଳରେ ଆମେ ତାହେଲେ ପାଦ ଧୋଇବୁ? ଆପଣଙ୍କର ପଦାର ବିନ୍ଦୁରୁ ଗଙ୍ଗା ବାହାରିଛନ୍ତି। ତାହେଲେ ଶାସ୍ତ୍ର ନିର୍ଯାସ ଦଉଛନ୍ତି, ଆହା, ଇଏ କଳା ମୁହଁ, ଚକା ଆଖି, ଇଏ ଶରୀର ଚକ୍ଷୁ ସର୍ବସ୍ୱ। ଆପଣ ଆଜି ଜନ୍ମ ନେଇଥିଲେ ଶ୍ରୀମନ୍ଦିରରେ ନୁହଁ, ଗୁଣ୍ଡିଚା ମନ୍ଦିର ପାଖରେ ନୃସିଂହ ଭଗବାନଙ୍କୁ ପ୍ରତିଷ୍ଠା କରି ସହସ୍ର ଅଶ୍ୱମେଧ ଯଜ୍ଞ କରିଥିଲେ ଇନ୍ଦ୍ରଦ୍ୟୁମ୍ନ ମହାରାଜ। ବ୍ରହ୍ମାଙ୍କ ନିର୍ଦ୍ଦେଶରେ, ନାରଦଙ୍କ ପରାମର୍ଶରେ ଆଜି ସହସ୍ର ଅଶ୍ୱମେଧ ଯଜ୍ଞ ପୂରଣ ହେଲା ପରେ ଆପଣ ଦାରୁ ରୂପରେ ନୀଳାଚଳ କ୍ଷେତ୍ରରେ ଆସି ପହଞ୍ଚି ମହା ଆଡ଼ମ୍ବରରେ ଆଣି ଇନ୍ଦ୍ରଦ୍ୟୁମ୍ନ ମହାରାଜ ଆପଣଙ୍କୁ ସ୍ଥାପନା କରିଥିଲେ କେଉଁ ଜାଗାରେ ନା ଯଜ୍ଞ କୁଣ୍ଡର କୁ ଆଡ଼ କରି ଗୋଟିଏ ବେଦୀ ସୃଷ୍ଟି କରିଥିଲେ। ତାରି ବେଷ୍ଟନୀ ଭିତରେ ଆପଣ ରହିଥିଲେ, ଦାରୁ ଗୁଡ଼ିକ ଏବଂ ଆପଣଙ୍କୁ ତିଆରି କରାଯାଇଥିଲା। ବଢ଼ିଆ ବଢ଼ିଆ କଥା ଅଛନ୍ତି। ଆପଣ ଆଜି ତିଆରି ହେଇଥିଲେ। ଆପଣଙ୍କୁ ଆଜି ପ୍ରଥମେ ଦର୍ଶନ କରିଥିଲେ ଇନ୍ଦ୍ରଦ୍ୟୁମ୍ନ ମହାରାଜ ଯଜ୍ଞ ବେଦୀରେ। ଆପଣ ମହାବେଦୀରେ, ଆଡ଼ପ ବେଦୀରେ, ଆଡ଼ପ ମଣ୍ଡପରେ ଦର୍ଶନ ଦେଇଥିଲେ। ଇଏ ରୂପକୁ କିଏ ତିଆରି କରିଛି? ଇଏ ଅଦ୍ଭୁତ କିମ୍ଭୂତ କିମ୍ଭାକର ରୂପ। ଆପଣ ତ ଆଜି ବୈରାଣୀ ପାଟ, କଳା ମେଘି ପାଟ ଯୋଉ ସୁନ୍ଦର ଭାବରେ ଆପଣ ପିନ୍ଧା କରୁଛନ୍ତି, ଇଏ ମେଘବର୍ଣ୍ଣ ସଦୃଶ୍ୟ ପାଟ। ଆଜି ମେଘ, ଜଳ, ଭାଇ ମୋର କହୁଥିଲେ ପଞ୍ଚ ମହାଭୂତ, ଭୂମି, ଜଳ, ଅଗ୍ନି, ଆକାଶ, ବାୟୁ। ଦେଖନ୍ତୁ ଚକ୍ର ରାଜ ସୁଦର୍ଶନ, ଇଏ ଜ୍ଞାନର ପ୍ରତୀକ। ଇଏ ନୀଳଚକ୍ର ଦେଖନ୍ତୁ, ପତିତ ପାବନ ବାନ, ଆହା, ଜ୍ଞାନର ପ୍ରତୀକ, ଚେତନାର ପ୍ରତୀକ। ଇଏ ଓଡ଼ିଶାର ପ୍ରତିନିଧିତ୍ୱ କରନ୍ତି ନୀଳଚକ୍ର ଆଉ ପତିତ ପାବନ ବାନା। ଜଗନ୍ନାଥ, ଇଏ ପତିତ ପାବନ ବାନା କାହିଁକି ଉଡ଼ୁଛନ୍ତି? ଶାସ୍ତ୍ର ସିଦ୍ଧାନ୍ତ ଦଉଛନ୍ତି, ଯେତେବେଳେ ଗୋପବନ୍ଧୁ ଦାସ ଦେଖିଲେ ଇଏ ପତିତ ପାବନକୁ, ଶିହରଣ ଜାଗ୍ରତ ହେଲା। କହିଲେ, ପ୍ରଭୁ, ମୁଁ ଯୋଉଠି ଥାଏ, ନୀଳଚକ୍ର ତଳେ କେ କରିବ ବାସ, କେ ଦେଖିବ ନୀଳାଚଳରେ ରାସ, ବୋଲି ହରି ହରି କରି ବିଶ୍ୱାସ, ପରାଣ ପୁଲକେ ତ ଜୀବ ନିଶ୍ୱାସ। ଏ ନୀଳଚକ୍ର ପତିତ ପାବନ ବାନାକୁ ଦର୍ଶନ କଲେ ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନର ଫଳ ମିଳେ। ମହାପ୍ରଭୁ ମୋର ଆଜି ତିନି ଠାକୁର, ଚାରି ବାଡ଼ର ଜଣେ ମହାପ୍ରଭୁଙ୍କର ଜ୍ୟେଷ୍ଠ ଭ୍ରାତା ଭଗବାନ ବଡ଼ ଠାକୁର ବଳରାମ, ଯିଏ ବଳଭଦ୍ର, ଶୁଭ୍ର ଧବଳ ତେନୁ, ଯିଏ ଆଜିର ପ୍ରତିନିଧିତ୍ୱ କରୁଛନ୍ତି। ଆଜି ହେଉଛି ଜ୍ୟେଷ୍ଠ ପୂର୍ଣ୍ଣମୀ, ବର୍ଷାର ଆଗମନ ହେଲା, ଶୀତଳ ଷଷ୍ଠୀ। ଆପଣ ତ ଗାଧେଇଲେ, କେଡ଼େ ସୁନ୍ଦର ସୁନ୍ଦର କଥା। ଗାଧେଇଲେ ବୈଶାଖ ମାସରେ ନରେନ୍ଦ୍ରରେ ଆପଣ ନୌକା ବିହାର କଲେ ଆଉ ଚନ୍ଦନ, ଚୁଆ, ଗାଈ ଫୁଲ, କର୍ପୂର, କେଶର ଘୋରା ଜଳକୁଣ୍ଡରେ ବୁଡ଼ିଲେ। 21 ଦିନ ବାହାର ଚନ୍ଦନ, 21 ଦିନ ଭିତର ଚନ୍ଦନ। ତା ସହିତ ଆପଣଙ୍କର ଏତେ ରୌଦ୍ର ତାପ ହେଲା କାହିଁ? ଆପଣ ସେ ଗୁମ୍ଫା ଭିତରେ ରହିଛନ୍ତି କି? ନା ନା ପ୍ରଭୁ, ଆପଣ ସେ ଯେଉଁ ଗୁମ୍ଫା ଭିତରୁ, ନୀଳାଦ୍ରି ଗୁମ୍ଫା ଭିତରୁ, ନୀଳାଚଳ ଚୂଡ଼ା ଭିତରେ, ନୀଳ କନ୍ଦରରେ ଆପଣଙ୍କ ମନ ଭଲ ଲାଗିଲାନି। କହନ୍ତି ମୋର ଭାଇମାନେ, ଶୀତ ତାପ ନିୟନ୍ତ୍ରିତ ମନ୍ଦିର ଆପଣଙ୍କର। ସେଠି ଜମା ଗରମ ହୁଏନି କି ବେଶୀ ଶୀତ ହୁଏନି। ଇଏ ନୀଳାଚଳ କ୍ଷେତ୍ର ମଧ୍ୟ ସେଇପା। କ'ଣ ଆପଣଙ୍କର ବର୍ଣ୍ଣନା କରିବୁ ଆମେ? ସର୍ବରହସ୍ୟ ପୁରୁଷୋତ୍ତମସ୍ୟ ଦେବା ନ ଜାଣନ୍ତି କୁତଃ ମନୁଷ୍ୟ। ଆପଣଙ୍କର ରହସ୍ୟକୁ ଦେବତାମାନେ ଭେଦ କରିପାରୁନାହାନ୍ତି। ମୋହର ନୋହିଲେ କରୁଣା ବ୍ରହ୍ମା ଶିବ ଯେ ହୁନ୍ତି ବଣ। ଦେଖନ୍ତୁ ପ୍ରଭୁ, ଇଏ ନୀଳାଚଳ କ୍ଷେତ୍ରରେ ପୂର୍ବ ଦ୍ୱାର ଆପଣଙ୍କର ଦର୍ଶନ ପାରୁଛି, ସିଂହ ଦ୍ୱାର। ଆଉ ଯେତେବେଳେ ଦେଖୁଛନ୍ତି, ଆପଣଙ୍କର ଅରୁଣ ସ୍ତମ୍ଭ ଆଉ ସୂର୍ଯ୍ୟଙ୍କର ବାହନ ଅରୁଣ ବସିଛନ୍ତି, ସିଏ ମଧ୍ୟ ଆପଣଙ୍କୁ ଦର୍ଶନ କରି କୃତାର୍ଥ ହେଉଛନ୍ତି। କିନ୍ତୁ ଆମେ ଅଧମ, ମୋ ଭାଇ କହିଲା ଭଳି ଆମେ ଅପାରଗ। ଆମ ଭିତରେ କାଳିମା ରହିଯାଇଛି, ଆମ ଭିତରେ ମଇଳା ରହିଯାଇଛି, ଯେଉଁ ସାନ୍ନିଧ୍ୟକୁ ଆମେ ଭୋଗି ପାରୁନୁ। ଆଜି ମନ ପାରା କହୁଛି, ଆଜି ଆତ୍ମା କହୁଛି, ମୁଁ ହେଲେ ପାରାଟିଏ ହେଇଯାଆନ୍ତି। ଆହା, ପତିତ ପାବନ ବାନା ଆଉ କେତେ ବେଳକୁ। କେତେ କଷ୍ଟ, କେତେ ଦୁଃଖ, କେତେ ଜୀବନ ଗଲାଣି। ଠାକୁର, ଆପଣଙ୍କର ବଳିଆର ଭୁଜ, ଆପଣଙ୍କର ପ୍ରଲମ୍ବ ଭୁଜ ତଳେ ଏ ଓଡ଼ିଆ ସୁରକ୍ଷିତ, ଇଏ ଉତ୍କଳୀୟ ଆପଣଙ୍କ ଉପରେ ଭରସା। ଜନ୍ମ ଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଆପଣଙ୍କୁ ଅପେକ୍ଷା କରେ ଏ ଉତ୍କଳୀୟ, କେବେ ବି ଛାଡ଼ିନି। ଆପଣ ଉତ୍କଳର ରକ୍ଷାକର୍ତ୍ତା, ଆପଣ ଉତ୍କଳର ଦେବତା, ଆପଣ ଉତ୍କଳର ନେତା। ଉତ୍କଳ ନେତାର ନାହିଁ ପ୍ରୟୋଜନ, ଉତ୍କଳର ନେତା ସ୍ୱୟଂ ନାରାୟଣ। ଏଡ଼େ ବଡ଼ ଠାକୁର ଥାଇ ଏତେ ବିପତ୍ତି, ଆମେ କି ପାପ କରିଛୁ? ଆପଣ ଏତେ ପାପରେ ଆମକୁ ଏତେ ଦଗ୍ଧୀଭୂତ କରୁଛନ୍ତି। ମୃତ୍ୟୁକୁ ଭୟ କରି କରି ଜନସମାଜ ଘରୁ ବାହାରୁ ନାହାନ୍ତି। ଆଜି ସମସ୍ତେ ଘରେ, ନିଜ ଘରେ ରହିଛନ୍ତି, ବନ୍ଦୀ ହୋଇ ରହିଛନ୍ତି। କାହିଁ ଆପଣଙ୍କୁ ଥରେ ବନ୍ଦୀ ହେଇଥିଲେ ବନ୍ଦୀଶାଳରେ ବୋଲି ଆମକୁ ବନ୍ଦୀ କରୁଛନ୍ତି କି? ଆଜି ଗୋପାଙ୍ଗନା ମାନେ ହସୁଛନ୍ତି, କହିଲେ, ଏ ଠାକୁର, ତୁମେ ଦିନେ ଦ୍ୱାପରରେ ଆମର ବସ୍ତ୍ର ଚୋରି କରି ଆମର ସ୍ନାନ ଦର୍ଶନ କରିଥିଲ। ଆଜି ଆମେ ମଧ୍ୟ ଆପଣଙ୍କୁ ସର୍ବଜନ ସମ୍ମୁଖରେ ଆପଣ ବୈରାଣୀ ପାଟ ପିନ୍ଧି ଯେଉଁ ସ୍ନାନ କରିବେ, ଇଏ ଦିବ୍ୟ ସ୍ନାନକୁ ଆମେ ବି ମଧ୍ୟ ସର୍ବଲୋକନ ସମ୍ମୁଖରେ ଦର୍ଶନ କରିବୁ। ଏଇଥିପାଇଁ କ'ଣ ପୂରଣ କରୁଛନ୍ତି କି ଏ ମନବାଞ୍ଛାକୁ? ହେ ଦୟାମୟ, ଆପଣଙ୍କର ଏ ଲୀଳାକୁ ଆମେମାନେ ପୁଣି ମୁଖାରବିନ୍ଦରେ ଭଗବାନଙ୍କର ଆପଣଙ୍କର ଦିବ୍ୟ ଲୀଳାକୁ ପୁଣି ଅବଗାହନ କରିବୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣଙ୍କର ଲୀଳା ଏମିତି ସମ୍ପୂର୍ଣ୍ଣ ହଉ, ଆନନ୍ଦମୟ ହଉ। ଜୟ ଜଗନ୍ନାଥ। ସର୍ବଲୋକ ହିତାର୍ଥାୟ ମଞ୍ଚ ଯାତ୍ରା ବିଧୀୟତେ। ସମସ୍ତଙ୍କର ହିତ ପାଇଁ, ମଙ୍ଗଳ ପାଇଁ ଏ ମଞ୍ଚ ଯାତ୍ରାର ପରିକଳ୍ପନା। ବ୍ରହ୍ମପୁରାଣ କହେ, ଗଙ୍ଗାରେ ଜଳରେ ମୁକ୍ତି, ବାରାଣସୀରେ ଜଳ ସ୍ଥଳରେ ମୁକ୍ତି, ହେଲେ ପୁରୁଷୋତ୍ତମ କ୍ଷେତ୍ରରେ ଜଳେ ସ୍ଥଳେ ଅନ୍ତରୀକ୍ଷେ, ଅର୍ଥାତ୍ ଜଳ, ସ୍ଥଳ, ଆକାଶ ସବୁଠାରେ ମୁକ୍ତି। ପୁରୁଷୋତ୍ତମ ଧାମ, ପୁରୁଷୋତ୍ତମ ସଦୃଶ ଶଙ୍ଖ କ୍ଷେତ୍ର, ଶ୍ରୀକ୍ଷେତ୍ରରେ ଜାତି ଧର୍ମ ରହିତ ଚେତନା, ଓଡ଼ିଶାର ଆଧ୍ୟାତ୍ମିକ ଜଗତରେ ଗୋଟେ ଅନବଦ୍ୟ କାଳଜୟୀ ସଂସ୍କୃତି। ସ୍ନାନ ମଣ୍ଡପରୁ ଦର୍ଶନ ଦେଉଥିବା ଚତୁର୍ଦ୍ଧା ମୂର୍ତ୍ତି, ବଡ଼ଦାଣ୍ଡରେ ଭକ୍ତ ମିଳନରେ ଶ୍ରୀକ୍ଷେତ୍ର ଯେମିତି ମର୍ତ୍ତ ବୈକୁଣ୍ଠ ପାଲଟିଛି। ଅପାଣି ପାଦ, ପାଦ ପାଣି ନାହିଁ, ତାଙ୍କୁ ଧରିବ କିଏ? ତଥାପି ପାଦ ନଥାଇ ବି ପହୁଣ୍ଡ ପହୁଣ୍ଡ ପକେଇ ଭକ୍ତ ପାଇଁ ସେ ଆସି ବିଜେ ସ୍ନାନ ମଣ୍ଡପରେ। ଭକ୍ତର ଭାବ ଥିଲେ ଭକ୍ତକୁ ଭଗବାନ ଦର୍ଶନ ଦିଅନ୍ତି। ଭକ୍ତ ଭଗବାନ ପରସ୍ପର ପରିପୂରକ। କେତେବେଳେ କେତେବେଳେ ସେ ଭକ୍ତ ନିକଟକୁ, କେତେବେଳେ ଭକ୍ତ ତାଙ୍କ ସମୀପକୁ ଆସେ। ଆତ୍ମନିବେଦନ ପୂର୍ବକ ଭକ୍ତି ରସାପ୍ଲୁତ ମନଟି ସଦା ସ୍ଥିର ଓ ଅଚଳ।